ଯେତେ ଅଭାବ ଅସୁବିଧା ହେଉଛି ତାକୁ ଖେଳ ବୋଲି ଭାବି ଆମେ ଖେଳ ଖେଳରେ ହିଁ ତାକୁ କେତେବେଳେ ହବ ନା ଯେତେବେଳେ ଆମେ ଲହୁଳି ଖାଇବା, ତାର ଅର୍ଥ ଆମେ ସମସ୍ତେ ଜ୍ଞାନୀ ହେଲା। ଯେତେବେଳେ ପର୍ଯ୍ୟନ୍ତ ଆମେ ଜ୍ଞାନୀ ହେଲେ ଆଉ କିଛି ଜାଣୁନେ, କିନ୍ତୁ ଏଇ ଭିତରେ ଆମେ ପିଲା ତେଣୁ ସେ ବିଭିନ୍ନ ପ୍ରକାର ରାକ୍ଷସ ମାନେ ହେଉଛି ପଠେଇ ପର୍ଯ୍ୟନ୍ତ ଗୋଟିଏ ନହେଲେ ଗୋଟିଏ ବିପତ୍ତି ଆସୁଥିଲା। ନାଇଁକି ପ୍ରଥମ ବିପତ୍ତି କ'ଣ ଥିଲା, କାହାକୁ ସେ ଦୁଃଖ ଦେଉନଥିଲେ ଆଉ ସମସ୍ତେ କ'ଣ ଥିଲେ ଯେମିତିକା କ'ଣ ହେଇଥିଲା।